ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛେ ସାହୁ ଫାର୍ମିଂ ହବ୍ର ଫାର୍ମର। ଆଜି ବର୍ତ୍ତମାନ ଆମର vaccine day, so vaccination process ଚାଲିଛି। ତ ଇଏ ହେଉଛନ୍ତି ଆପଣଙ୍କର ପିଓର ଦେଶୀ ଚିକ୍ସ, ଯେଉଁଗୁଡ଼ାକି ଲିମିଟେଡ଼ କଲେକ୍ସନ୍, ମାତ୍ର ବହୁତ ଅଳ୍ପ ପରିମାଣରେ ମିଳିଛି ଆମ ପାଖରେ, ଯେଉଁଗୁଡ଼ା ଅଲରେଡ଼ି ବୁକିଂ କନଫର୍ମ ହେଇଯାଇଛି, ବାସ୍ ଡେଲିଭରି କରାଯିବାର ଅଛି। ଏଗୁଡ଼ାକର ଭ୍ୟାକ୍ସିନ୍ ବି ଆଜି ସରିଯାଇଛି। ବର୍ତ୍ତମାନ ଏପଟେ ଅଛନ୍ତି ସୋନାଲି, ତ ୟାଙ୍କର ବି ଭ୍ୟାକ୍ସିନ୍ ମୋଟାମୋଟି ସରିଯାଇଛି। ତ ଆଉ ଗୋଟେ ବ୍ରୁଡ଼ିଂ ଆମର ବାକି ଅଛି ଭ୍ୟାକ୍ସିନ୍ ହେବାର। ତ ଦେଖନ୍ତୁ, ଏଠି ଭ୍ୟାକ୍ସିନ୍ ପ୍ରୋସେସ୍ ଚାଲିଛି। ଇଏ ହେଉଛନ୍ତି ସାହୁ ଫାର୍ମିଂ ହବ୍ର ଜଣେ ବହୁତ ମାନେ ଭଲ ଷ୍ଟାଫ୍ ଜଣେ, ଯିଏକି ଆମର ନିଜର ସବୁ କାମ ଆମେ ନିଜେ ହିଁ କରୁ। ତ ଏବେ ଚାଲିଛି ଭ୍ୟାକ୍ସିନ୍ ପ୍ରୋସେସ୍, ଆପଣ ବି ଦେଖିପାରୁଥିବେ। ତ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି କି କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ଭ୍ୟାକ୍ସିନ୍ ପ୍ରୋସେସ୍ ଜାଣିପାରୁନାହାନ୍ତି। ତ ସେଇମାନଙ୍କୁ ଜଣେଇବା ପାଇଁ ଆମେ ଏଇ ଭିଡ଼ିଓଟା ଆଜି ସୁଟ୍ କଲୁ, କାହିଁକିନା ଆମେ ବି ଚିନ୍ତା କଲୁ ଯେ ଆମେ ବତେଇ ସିନା ଦେଉଛୁ କେମିତି ଭ୍ୟାକ୍ସିନ୍ କରାଯିବ, ବଟ୍ ତାଙ୍କ ପାଖରେ ଯଦି ଗୋଟେ ଭିଜୁଆଲ୍ ରହୁଛି, ତାହେଲେ ସେମାନେ ବହୁତ ବେଟର୍ ଜାଣିପାରିବେ, ଦେଖିକି ଶିଖିପାରିବେ ଆଉ ନିଜେ ମଧ୍ୟ କରିପାରିବେ। ତେଣୁ ଆମେ ଚିନ୍ତା କଲୁ ଆଜି ଏଇ ଭିଡ଼ିଓଟା ବନେଇବା ପାଇଁ। ତ ସାର୍, ଟିକେ କହିଦିଅନ୍ତୁ କେମିତି କ'ଣ ଭ୍ୟାକ୍ସିନ୍ ଆପଣ କରୁଛନ୍ତି ଆଉ ଏଇଟା କେଉଁ ଭ୍ୟାକ୍ସିନ୍? ଏଟା ହେଉଛି ଆପଣଙ୍କର ଲାସୋଡା, ଯେଉଁଟାକି 5ରୁ 7 ଡେଜ୍ ଭିତରେ ଦିଆଯାଏ। ମୁଖ୍ୟତଃ ଖାସ କରି ୟାକୁ ରାଣୀକ୍ଷେତ ଡିଜିଜ୍ ପାଇଁ ଦିଆଯାଏ। ଆଉ ଆପଣ ଦେଖିପାରୁଥିବେ ଯେ ମୁଁ ଗୋଟାଏ ଡ୍ରପ୍ ଗୋଟାଏ ଆଖିରେ ଦେଉଛି ତ। ଆଚ୍ଛା, ଏଇଠି କ'ଣ ରଖିଛନ୍ତି? ଦୁଇ ତିନିଟା ଡ୍ରପର୍ କାହିଁକି ରଖିଛନ୍ତି? ହଁ, ଏଇଟା ହେଉଛି ଆମେ ଏଇଥିପାଇଁ ରଖିଛୁ କାରଣ ଏଇଟା ହେଉଛି ଆଇସ୍ ପାଣି ଗୁଡ଼ା ଏଗୁଡ଼ା ସବୁ, ଆଉ ଇଏ ହେଉଛି ଭ୍ୟାକ୍ସିନ୍ ଡ୍ରପର୍, ଆପଣ ଦେଖିପାରୁଥିବେ। ତ ଦୁଇ ତିନିଟା ଡ୍ରପର୍ ରଖିବାର ରିଜନ୍ ଏଇଆ ଯେ ଏଇଗୁଡ଼ା ହେଉଛନ୍ତି ସବୁ ଲାଇଭ୍ କମ୍ପୋନେଣ୍ଟ। ତ ଯଦି ଆମେ ଗୋଟାଏ ଡ୍ରପର୍ରେ ବି ଚାହିଁଲେ ଦେଇପାରିବୁ, ବଟ୍ ତାକୁ ଅନ୍ତର ଅନ୍ତର କରି ଦେବା ପାଇଁ ପଡ଼ିବ। ଆଉ ଯଦି ଦୁଇ ତିନିଟା ଆମେ ଡ୍ରପର୍ ରଖୁଛୁ, ତ କଣ୍ଟିନ୍ୟୁଅସଲି ଦେଇପାରିବୁ ଆମେ, କାହିଁକିନା ଆମ ହାତର ଟେମ୍ପରେଚର୍ ବି 99 ସେଣ୍ଟିଗ୍ରେଡ଼ ଉପରେ ରହୁଛି, ଯେଉଁଟାକି ଲାଇଭ୍ କମ୍ପୋନେଣ୍ଟର ଡେଥ୍ ହେବାର ସମ୍ଭାବନା ବହୁତ ଗୁଡ଼ାଏ ଥାଏ। ତ ଯଦି ମୁଁ ଏଇଟା ଦେଖିଲି ଆପଣ, ମୁଁ ଗୋଟେ ଚେଞ୍ଜ କଲି ଯେ ଏଇଟା ଟିକେ ଟେମ୍ପରେଚର୍ ୱାର୍ମ ହେଲା ମାତ୍ରେ ମୁଁ ଆଉ ଗୋଟେ, ଯେଉଁଟାକି ଏଇଟା ଅଛି କୋଲ୍ଡ ଅଛି, ତ ଏ କୋଲ୍ଡଟାରେ ମୁଁ ଦେବି। ପୁଣି ଏଇଟା ଯେତେବେଳେ ଟେମ୍ପରେଚର୍ ଟିକେ ୱାର୍ମ ହେଇଯିବ, ପୁଣି ଆଗକୁ ଗୋଟେ ମୁଁ ଚେଞ୍ଜ କରିଦେବି। ସେଇଭଳିଆ ପ୍ରୋସେସ୍ରେ ଆପଣ ଦେଇପାରିବେ କଣ୍ଟିନ୍ୟୁଅସଲି, କିଛି ଅସୁବିଧା ହେବନି ଆପଣଙ୍କର। କିନ୍ତୁ ଗୋଟେ ଡ୍ରପରେ କଣ୍ଟିନ୍ୟୁ ଦେବେ ନାହିଁ। ଯେତେବେଳେ ବି ଆପଣ ଦେବେ, ଦୁଇ ତିନିଟା ଡ୍ରପର୍ ଏମିତି ରଖିଥିବେ, ଯେଉଁଟାକି ଆପଣଙ୍କୁ ଭ୍ୟାକ୍ସିନ୍ ଯେଉଁ ଯେଉଁ ଦୋକାନରୁ ଭ୍ୟାକ୍ସିନ୍ ଆଣିବେ ଆପଣ, ସେଇ ସପ୍ରେ ହିଁ ମିଳିଯିବ। ଆପଣଙ୍କର ଇଏ ହେଉଛି ଲାସୋଡା ଭ୍ୟାକ୍ସିନ୍। ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ସେଇଟା ଦିଅନ୍ତୁ, ଲାସୋଡା, ଏଇଟା 500। ଏଇଟା 500 ଡୋଜେଜ୍ର ଅଛି, ରାଣୀକ୍ଷେତ ଡିଜିଜ୍ ପାଇଁ ମଧ୍ୟ ଲେଖା ହେଇଛି। ହଁ, ଆଉ ଯେଉଁଟା ବର୍ତ୍ତମାନ ଲୋଡ଼େଡ଼ ଅଛି, ସେଇଟା 1000ର ଦିଆହେଇଛି, ଆଉ ସେଇଥିପାଇଁ ତାର ଫୋପଡ଼ା ହେଇଛି। ଠିକ୍ ଅଛି, ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଥାଏ, କମେଣ୍ଟ ବକ୍ସରେ ଦେଲେ ଆମେ ପୁଣି ଆଉ ଥରେ ସେଇଭଳିଆ ଭିଡ଼ିଓ ବନେଇବୁ।